ସମସ୍ତେ ଏକ୍ସାଇଟେଡ୍। ଚନ୍ଦ୍ରଯାନ 3 ର ଲ୍ୟାଣ୍ଡିଂ ଆଜି ସନ୍ଧ୍ୟା 6:04 ମିନିଟରେ ହେବ ବୋଲି ସାରା ଦେଶ ଉତ୍ସାହିତ ଅଛି, କାରଣ 15 ବର୍ଷ ପରେ ଇସ୍ରୋ ଆଜି ଇତିହାସ ରଚିବ। କିନ୍ତୁ ତା ପୂର୍ବରୁ ଏହି ମୁହୂର୍ତ୍ତକୁ ଆହୁରି ସ୍ପେଶିଆଲ ବନେବା ପାଇଁ ଆମେ ଆପଣଙ୍କୁ କିଛି ଇନଫର୍ମେସନ ଶେୟାର କରିବୁ। ବଲିଉଡରେ ମଧ୍ୟ ଚନ୍ଦ୍ରଯାନକୁ ନେଇ ସମସ୍ତେ ଖୁବ୍ ଖୁସି। ତେବେ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ଫିଲ୍ମ ବନିଛି ଯାହା ସ୍ପେସ, ଏଲିଏନ୍ସ ଏବଂ ଜହ୍ନରେ ପହଞ୍ଚିବାକୁ ନେଇ ବହୁତ ସାରା କନସେପ୍ଟ ଫ୍ୟାନମାନଙ୍କୁ ଦେଖାଯାଇଛି, ଆଉ ଏହିସବୁ ଫିଲ୍ମକୁ ଦର୍ଶକ ବହୁତ ସାରା ଭଲପାଇବା ଦେଇଛନ୍ତି। ଜହ୍ନ ମାମୁଁ ଏବେ ଆଉ ଦୂରରେ ନାହାନ୍ତି, ଭାରତୀୟ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ଫଳରେ ଏବେ ଜହ୍ନମାମୁଙ୍କ ଅତି ନିକଟତର ଆମେ। ଆଜି ସବୁ ଭାରତୀୟ ଗର୍ବିତ, ସମସ୍ତେ ସେହି ମୁହୂର୍ତ୍ତକୁ ଚାହିଁ ବସିଛନ୍ତି କେତେବେଳେ ଚନ୍ଦ୍ରଯାନ 3 ଜହ୍ନରେ ଲ୍ୟାଣ୍ଡ କରିବ। ତେବେ ବଲିଉଡରେ ମୁନ୍କୁ ନେଇ ଏମିତି ବହୁତ ଫିଲ୍ମ ପ୍ରସ୍ତୁତ ହୋଇଛି ଯାହା ଦର୍ଶକଙ୍କୁ ଖୁବ୍ ଭଲ ଲାଗିଛି। ଲିଷ୍ଟର ପ୍ରଥମରେ ରହିଛି 1902 ମସିହାରେ ନିର୍ମାଣ ହୋଇଥିବା ଫ୍ରେଞ୍ଚ ଫିଲ୍ମ ଯାହାର ନିର୍ଦ୍ଦେଶନା ଦେଇଥିଲେ ଗର୍ଜିଓସ୍ ମେଲିସ। ଏହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରେ ଥିଲା ପ୍ରଥମ ରଙ୍ଗୀନ ଫିଲ୍ମ। ଏହି ଫିଲ୍ମ ହେଉଛି ଏକ ଐତିହାସିକ ଫିଲ୍ମ। ସେହିପରି 1963 ମସିହାରେ କଲାଇ ଆର୍ସି ନାମରେ ଏକ ତାମିଲ ମୁଭି ଆସିଥିଲା ଯାହାର ନିର୍ଦ୍ଦେଶନା ଦେଇଥିଲେ କାଶିଲିଙ୍ଗମ। ଏହି ଫିଲ୍ମର ଲିଡ୍ ରୋଲ୍ରେ ସେତେବେଳର ସୁପରଷ୍ଟାର ଏମ୍ଜି ରାମଚନ୍ଦ୍ର ଏବଂ ଭାନୁମତୀ ଥିଲେ। ଏହି ଫିଲ୍ମ ଥିଲା ପ୍ରଥମ ଯେଉଁଥିରେ ଏଲିଏନ୍ସକୁ ପୃଥିବୀକୁ ଅଣାଯିବାର ଦେଖାଯାଇଥିଲା। ଏହି ଫିଲ୍ମକୁ ସେତେବେଳେ ମଧ୍ୟ ଦର୍ଶକ ଖୁବ୍ ଭଲପାଇବା ଦେଇଥିଲେ, କାରଣ ଏଭଳି ଫିଲ୍ମ ଥିଲା ଦର୍ଶକଙ୍କ ପାଇଁ ଏକଦମ ନୂଆ ଅନୁଭୂତି। ସେହିପରି 1967 ମସିହାରେ ରିଲିଜ୍ ହୋଇଥିଲା ଚାନ୍ଦ ପର ଚଢ଼ାଇ। ଏହି ଫିଲ୍ମ ଫ୍ରେଞ୍ଚ ଫିଲ୍ମ ଏ ଟ୍ରିପ୍ ଟୁ ଦ ମୁନ୍ର ଷ୍ଟୋରି ସହ ପାଖାପାଖି ସେମ୍ ଥିଲା। ବଲିଉଡରେ 2003 ମସିହାରେ ରିଲିଜ୍ ହୋଇଥିଲା ରାକେଶ ରୋଶନଙ୍କ ବ୍ଲକ୍ବଷ୍ଟର ମୁଭି କୋଇ ମିଲ୍ ଗୟା। ବକ୍ସ ଅଫିସରେ ଏହି ମୁଭି ଧମାଲ ମଚାଇଥିଲା। ଫିଲ୍ମର ଲିଡ୍ ରୋଲ୍ରେ ଥିଲେ ହ୍ରିତିକ୍ ରୋଶନ, ପ୍ରୀତି ଜିଣ୍ଟା, ରେଖା, ପ୍ରେମ ଚୋପଡ଼ା ଏବଂ ଜନି ଲିବର। ଫିଲ୍ମର ଷ୍ଟୋରି ଦର୍ଶକଙ୍କୁ ବେଶ୍ ଭଲ ଲାଗିଥିଲା। କିଭଳି ଏକ ଏଲିଏନ୍ସରେ ଅଲଗା ସ୍ପେସ୍ରୁ ପୃଥିବୀକୁ ଚାଲିଆସିଥିଲା ଏବଂ କେମିତି ହ୍ରିତିକ୍ଙ୍କ ସହ ଏଲିଏନ୍ର ବନ୍ଧୁତା ହୋଇଥିଲା, ତାହା ଥିଲା ଏହି ମୁଭିର ଶୀର୍ଷକ କାହାଣୀ। ସେହିପରି 2018 ମସିହାରେ ରିଲିଜ୍ ହୋଇଥିଲା ଅନ୍ତରିକ୍ଷମ 9000 KMPH। ମୁଭିର ଡାଇରେକ୍ସନ ଦେଇଥିଲେ ସଙ୍କଲ୍ପ ରେଡ୍ଡି। ଫିଲ୍ମର ଲିଡ୍ ରୋଲ୍ରେ ଥିଲେ ବରୁଣ ତେଜ ଏବଂ ଆଦିତି ରାଓ ହୈଦ୍ରେ। ଆମେ ଆଜି ଶେଷରେ କହୁଛୁ ମୁଭି ମିଶନ ମଙ୍ଗଲ କଥା, ଯାହାକି ସମସ୍ତେ ଦେଖିଥିବେ। ଏହି ମୁଭି 2019 ମସିହାରେ ରିଲିଜ୍ ହୋଇଥିଲା। ଜଗତ ଶକ୍ତି ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମର ଲିଡ୍ ରୋଲ୍ରେ ଥିଲେ ଅକ୍ଷୟ କୁମାର, ବିଦ୍ୟା ବାଲନ୍, ତାପ୍ସୀ ପନ୍ନୁ, ସୋନାକ୍ଷୀ ସିହ୍ନା, କୀର୍ତ୍ତି କୁଲହାରୀ ଏବଂ ସର୍ମନ ଯୋଶୀ। ଏହି ଫିଲ୍ମ ଭାରତୀୟ ବୈଜ୍ଞାନିକଙ୍କ ଜୀବନକୁ ନେଇ ଆଧାରିତ ଥିଲା। ସେହିପରି ଆର୍ ମାଧବନଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହୋଇଥିଲା ରକେଟ୍ରି। ଏହି ମୁଭିରେ ମାଧବନ ଲିଡ୍ ରୋଲ୍ରେ ନଜର ଆସିଥିଲେ। ଭାରତୀୟ ଏରୋସ୍ପେସ୍ ଇଞ୍ଜିନିୟର ନମ୍ବି ନାରାୟଣଙ୍କ ବାୟୋପିକ୍କୁ ନେଇ ଏହି ମୁଭିର ଷ୍ଟୋରି ବେଶ୍ ଥିଲା। ତେବେ ଆଜି ଆମେ ଏହିସବୁ ମୁଭି କଥା ଆପଣଙ୍କୁ ମନେ ପକାଇଲୁ ଏଇଥିପାଇଁ ଯେ ଆଜି ହେଉଛି ଭାରତ ପାଇଁ ବହୁତ ବଡ଼ ଦିନ, ଆଉ ସମସ୍ତେ ଚନ୍ଦ୍ରଯାନ 3ର ସଫଳକୁ ନେଇ ସବୁଠି ପୂଜାର୍ଚ୍ଚନା କରୁଛନ୍ତି। ସଫଳ ହେଲେ ବଲିଉଡରେ ନିହାତି ଏକ ବଡ଼ ଧରଣର ମୁଭି ଆସିବ, କାରଣ ଚନ୍ଦ୍ରଯାନ 3କୁ କରିବା ପଛରେ ବହୁ ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି, ଆଉ ଆମ ଦର୍ଶକ ଫିଲ୍ମ ମାଧ୍ୟମରେ ସେସବୁ ଶୀଘ୍ର ଗ୍ରହଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।